ଓଂ ନମଃ ଭଗବତେ ବାସୁଦେବାୟ ଓଂ ନମଃ ଭଗବତେ ବାସୁଦେବାୟ ଓଂ ନମଃ ଭଗବତେ ବାସୁଦେବାୟ ହରେ କୃଷ୍ଣ। ସମସ୍ତ ଶ୍ରୋତାମଣ୍ଡଳୀକୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏହି ଶୁଭ ଦିବସରେ ଆମ୍ଭେମାନେ ଚୈତନ୍ୟ ମହାପ୍ରଭୁଙ୍କର ବିଶେଷ ପ୍ରିୟ ଭାଜନ ଷଡ଼ଗୋସ୍ୱାମୀଙ୍କର ମଧ୍ୟରୁ ଅନ୍ୟତମ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ଚରିତ୍ର କଥା, ତାର ଲୀଳା କଥା ଆମେ ବର୍ଣ୍ଣନା କରିବା ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କି ଭାବରେ ଶାଳଗ୍ରାମରୁ ସେ ନିଜେ ପ୍ରକଟ ହୋଇଥିଲେ ବିଗ୍ରହ ରୂପରେ, ସେ କଥା ଆମ୍ଭେମାନେ ଆଜି ଆଲୋଚନା କରିବା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ପୁରୀରୁ ରଙ୍ଗକ୍ଷେତ୍ର ଦକ୍ଷିଣ ଭାରତକୁ ଗମନ କରିଥିଲେ, ସେଇ ରଙ୍ଗକ୍ଷେତ୍ରରେ ସେ ଚାରି ମାସ ଯାବତ୍ ଅବସ୍ଥାନ କରିଥିଲେ। ଚାତୁର୍ମାସ ସମୟରେ ସେ ଯାଇଥିଲେ, ଚାରି ମାସ ସେ ଭଙ୍କଟ ଭଟ୍ଟଙ୍କର ଗୃହରେ ଅବସ୍ଥାନ କରୁଥିଲେ। ଭେଙ୍କଟ ଭଟ୍ଟ ସେ ପରମ ବୈଷ୍ଣବ ଥିଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନ ଲାଭ ସେ କରିଲେ, ସେ ନିଜକୁ ଧନ୍ୟ ମନେ କରିଥିଲେ। ମହାପ୍ରଭୁଙ୍କର ଚରଣରେ ପଡ଼ି ସେ କହିଲେ, ହେ ପ୍ରଭୁ, ଆପଣ ଆମ ଘରେ ଅବସ୍ଥାନ କରନ୍ତୁ। ତ ତାଙ୍କର ସେଇ ବିନୟ ଭାବ ଦେଖି ଚୈତନ୍ୟ ମହାପ୍ରଭୁ ତାଙ୍କର ସେବା ଗ୍ରହଣ କରିଥିଲେ। ମହାପ୍ରଭୁ ଚାରି ମାସ ଯାବତ ଏହି ଭେଙ୍କଟ ଭଟ୍ଟଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ଭେଙ୍କଟ ଭଟ୍ଟ ତାଙ୍କର ତିନି ଭାଇ ଥିଲେ, ପରିମଳ ଭଟ୍ଟ ଏବଂ ଭେଙ୍କଟ ଭଟ୍ଟ ଏବଂ ପ୍ରଭୁନାନନ୍ଦ ସରସ୍ୱତୀ ଠାକୁର ତାଙ୍କର ଭାଇ ଥିଲେ। ପ୍ରଭୁନାନନ୍ଦ ସରସ୍ୱତୀ ଠାକୁର ସେ ରାମାନୁଜ ସମ୍ପ୍ରଦାୟରେ ଥିଲେ, ସେ ପରମ ବୈଷ୍ଣବ ଥିଲେ। ତେବେ ଏଇ ଭେଙ୍କଟ ଭଟ୍ଟଙ୍କର ଏକମାତ୍ର ପୁତ୍ର ଥିଲେ ଗୋପାଳ। ତ ଗୋପାଳ ସେତେବେଳେ ଛୋଟ ଥିଲେ। ମହାପ୍ରଭୁ ଯେତେବେଳେ ଭଗବାନଙ୍କର ଦିବ୍ୟ ମହିମା ଗୁଣଗାନ କରୁଥିଲେ, ସେତେବେଳେ ଏଇ ଗୋପାଳ ମହାପ୍ରଭୁଙ୍କର ପାଖରେ ଭଗବାନଙ୍କର କଥା ଶୁଣି ସେ ପାଗଳ ହୋଇଯାଉଥିଲେ, ପ୍ରେମରେ ବିହ୍ୱଳ ହୋଇଯାଉଥିଲେ। ଏତେ ତାକୁ ଆନନ୍ଦ ଲାଗୁଥିଲା ଏବଂ ଅଳ୍ପ ବୟସରେ ସେ ସମସ୍ତ ଶାସ୍ତ୍ରର ପାରଦର୍ଶିତା ଲାଭ କରିଥିଲେ। ବିଭିନ୍ନ ବୈଦିକ ଶାସ୍ତ୍ର ତାର କଣ୍ଠସ୍ଥ ହୋଇଯାଇଥିଲା। ଅଳ୍ପ କାଳ ମଧ୍ୟରେ ସେ ତର୍କଶାସ୍ତ୍ର, ବେଦାନ୍ତ ଶାସ୍ତ୍ର ଏବଂ ବ୍ୟାକରଣ ଶାସ୍ତ୍ରରେ ସେ ପାରଦର୍ଶୀ ହୋଇଥିଲେ ଏବଂ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ପ୍ରସାଦ ପାଇବା ପରେ ତାର କୃଷ୍ଣ ପ୍ରେମର ଜାଗ୍ରତ ହୋଇଥିଲା। ଯେତେବେଳେ ମହାପ୍ରଭୁ ତାଙ୍କ ଘରୁ ବିଦାୟ ନେଉଥିଲେ, ସେ ମହାପ୍ରଭୁଙ୍କ ଚରଣ ଧରି ଆକୁଳ ଭାବରେ କ୍ରନ୍ଦନ କରୁଥିଲା। ସେ କହୁଥିଲେ ଯେ ମୁଁ ଆଉ ଏଇ ଘରେ ରହିବି ନାହିଁ, ମୁଁ ମହାପ୍ରଭୁଙ୍କ ସାଥିରେ ଚାଲିଯିବି। ସେଇ ଛୋଟ ବାଳକ ଦେଖନ୍ତୁ, ତାଙ୍କର କୃଷ୍ଣ ପ୍ରତି କେତେ ଅଗାଢ଼ ବିଶ୍ୱାସ ଥିଲା। ତ ଆମମାନଙ୍କର ସମସ୍ତଙ୍କର ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ରହିଥାଏ, ଭଗବାନ ତାର ଭକ୍ତକୁ ରକ୍ଷା କରନ୍ତି। ସେଇଥିପାଇଁ ଆମେମାନେ ପ୍ରକୃତ ପକ୍ଷରେ ଯଦି ଆନନ୍ଦ ପାଇବାକୁ ଚାହୁଁ, ପ୍ରକୃତ ପକ୍ଷରେ ଯଦି ଆମେମାନେ ଏଇ ସଂସାର ମଧ୍ୟରେ ଆନନ୍ଦରେ ରହିବାକୁ ଚାହୁଁ, ତାହେଲେ କୃଷ୍ଣଙ୍କୁ କେବଳ ଆଶ୍ରୟ କରି ଜୀବନ ଅତିବାହିତ କରିବା ଆମମାନଙ୍କର କର୍ତ୍ତବ୍ୟ। କାହିଁକି ନା କୃଷ୍ଣ ଗୀତାରେ କହିଛନ୍ତି, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବଜ ଅହଂ ତ୍ୱଂ ସର୍ବପାପେଭ୍ୟ ମୁଖ ଇସାମି ମା ଆସୁଚ। ଯେ କେହି ଯଦି ମୋର ଆଶ୍ରୟ ଗ୍ରହଣ କରେ, ତାହେଲେ ମୁଁ ତାକୁ ସମସ୍ତ ପାପରୁ ଉଦ୍ଧାର କରିପାରିବି ଏବଂ ତାକୁ ମୁଁ ମୋ ପାଖକୁ ଫେରି ନେଇ ଆସିପାରିବି। ସେଇଥିପାଇଁ ଏଇ ଗୋପାଳ ଭଟ୍ଟ ଗୋସ୍ୱାମୀ ଯେତେବେଳେ କନ୍ଦନ କଲେ, ମହାପ୍ରଭୁ ତାଙ୍କୁ ଆଶ୍ୱସ୍ତ କରିଲେ ଯେ ତୁମେ
ଦୁଃଖ କର ନାହିଁ, ତୁମେ ମୋ ପାଖକୁ ଆସିବ, ମୁଁ ଏବେ ଯାଉଛି। ତୁମର ପ୍ରାପ୍ତ ବୟସ ହେଲେ ଯେହେତୁ ତୁମର ପିତାମାତା ଅଛନ୍ତି, ପିତାମାତାଙ୍କ ସେବା କରିବା ପରେ ତୁମେ ବଡ଼ ହେବା ପରେ ଅବଶ୍ୟ ତୁମେ ମୋ ପାଖକୁ ଫେରି ଆସିବ, ଏ ବିଷୟରେ କୌଣସି ସନ୍ଦେହ ନାହିଁ, ମୁଁ ତୁମକୁ ବିଶେଷ କୃପା କରୁଛି। ତାପରେ ମହାପ୍ରଭୁ ବୃନ୍ଦାବନ ଧାମକୁ ଗମନ କଲେ ଏବଂ ଗୋପାଳ ଭଟ୍ଟ ଗୋସ୍ୱାମୀ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କର ପିତାମାତାଙ୍କର ସେବା କରୁଥିଲେ। ଯେତେବେଳେ ପିତାମାତା ତାଙ୍କର ଅପ୍ରକଟ ଲୀଳା କରିବେ, ଦିନେ ଏହି ପିତାମାତା ଯେହେତୁ ସେମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଥିଲେ, ସଦାସର୍ବଦା ଭଗବାନଙ୍କର ନାମଗୁଣ ଗାନରେ ଦିନ ଅତିବାହିତ କରୁଥିଲେ, ସେମାନଙ୍କର ମୃତ୍ୟୁ ଦେଖନ୍ତୁ, ଯିଏ ଭକ୍ତ ସେ ଭଗବାନ ଭଗବାନ ତାଙ୍କୁ ଅତି ଆନନ୍ଦରେ ଅପ୍ରକଟ କରାନ୍ତି। ଦିନେ ସେଇ ପିତାମାତା ଗୋପାଳ ଭଟ୍ଟଙ୍କୁ କହିଲେ, ବୃନ୍ଦାବନ ଯାଇତେ ପୁତ୍ରର ଆଜ୍ଞା ଦିଆ, ଦୁହେଁ ସଙ୍ଗୋପନ ହୋଇଲା ପ୍ରଭୁ ସ୍ୱାରିଆ। ଯେ ବୃନ୍ଦାବନ ଯିବା ପାଇଁ ଏଇ ଦୁଇ ଜଣ ପିତାମାତା ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଏବେ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହେବା ପାଇଁ ତୁମେ ଚାଲିଯାଅ, ଆମେ ଏବେ ଅପ୍ରକଟ ହେଉଛୁ। ଏଇ କଥା କହି ସେମାନେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରି କରି ଦୁଇ ଜଣ ପିତାମାତା ଏକ ସାଥିରେ ଦେହ ତ୍ୟାଗ କଲେ। ତାର ପରେ ଗୋପାଳ ଭଟ୍ଟ ଗୋସ୍ୱାମୀ, ସେତେବେଳେ ତାଙ୍କର ଗୋପାଳ ଭଟ୍ଟ ଗୋସ୍ୱାମୀ ନାମ ହୋଇଥିଲା, ଗୋପାଳ ନାମ ଥିଲା। ତ ଗୋପାଳ ସେତେବେଳେ ପିତାମାତାଙ୍କର ସତ୍କାର କରି, ପିତାମାତାଙ୍କ ନିର୍ଦ୍ଦେଶକୁ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ପାଳନ କରି ସେ ବୃନ୍ଦାବନ ଯାତ୍ରା କଲେ। ସେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୀରେ ଅବସ୍ଥାନ କରୁଥିଲେ। ସେ ଯାଇ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ସେମାନଙ୍କ ପାଖରେ ପହଞ୍ଚିଲେ। ରୂପ ଗୋସ୍ୱାମୀ ଥିଲେ, ରୂପ ଗୋସ୍ୱାମୀଙ୍କର ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ସଷ୍ଟାଙ୍ଗ ପ୍ରଣାମ କରି ସମସ୍ତ ବୃତ୍ତାନ୍ତ କଥା କହିଲେ। କହିବା ପରେ ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଚିଠି ପ୍ରେରଣ କଲେ, ଏମିତି ଗୋପାଳ ଆସିଛନ୍ତି ଆପଣଙ୍କ ଶରଣରେ, ସେ ଆସି ପହଞ୍ଚନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ସେଇ ଚିଠିଟି ପଢ଼ିଲେ, ସେ ଜାଣିଲେ, ମହାପ୍ରଭୁ ତ ସ୍ୱୟଂ ଭଗବାନ, ସେ ଆଗରୁ ଜାଣିଥିଲେ। ସେ ସନାତନ ଗୋସ୍ୱାମୀ ଆଉ ଅନ୍ୟାନ୍ୟ ଭକ୍ତମାନଙ୍କୁ କହିଥିଲେ ଯେ ଇତିମଧ୍ୟରେ ଗୋପାଳ ଆସିବେ। ତ ମହାପ୍ରଭୁ ନିଜେ ତାଙ୍କର ନିଜର ଦୂର କୌପିନୀ ଏବଂ ପ୍ରସାଦ ଗୋପାଳଙ୍କ ପାଇଁ ପ୍ରେରଣ କରିଥିଲେ। ତ ଗୋପାଳ ରୂପ ଗୋସ୍ୱାମୀଙ୍କ ସନାତନ ଗୋସ୍ୱାମୀଙ୍କର ତତ୍ତ୍ୱାବଧାନରେ ବୃନ୍ଦାବନେ ବହୁ ଦିନ ଯାବତ୍ ଅବସ୍ଥାନ କରି ସେଠି ଭଗବାନଙ୍କର ଦିବ୍ୟ ଲୀଳା କୀର୍ତ୍ତନରେ ଦିନ ଅତିବାହିତ କରୁଥିଲେ ଏବଂ ଭଗବାନଙ୍କର ଦିବ୍ୟ ମହିମା ରଚନା କରୁଥିଲେ। ଇତିମଧ୍ୟରେ ସେ ଥରେ ଯେତେବେଳେ ହରିଦ୍ୱାର ଯାଇଥିଲେ, ହରିଦ୍ୱାର ଯାଇ ଯେତେବେଳେ ଗଙ୍ଗାର ସ୍ନାନ କରୁଥିଲେ, ସେତେବେଳେ ଗୋଟିଏ ପରେ ଗୋଟିଏ ଏମିତି ଶାଳଗ୍ରାମ ଶିଳା ତାଙ୍କ ଉତ୍ତରୀରେ ଆସି ରହିଲା। ସେ ବାରମ୍ବାର ସେଇ ଶାଳଗ୍ରାମକୁ ପକାଇ ଦେଉଥିଲେ ଜଳରେ, କିନ୍ତୁ ପୁଣି ସେଇ ଶାଳଗ୍ରାମ ଆସିକି ତାଙ୍କ ଅଞ୍ଚଳରେ ଉତ୍ତରୀରେ ଆସି ଅବସ୍ଥାନ କରୁଥିଲା। ତାପରେ ସେ ଲାଷ୍ଟରେ ସେଇ ଶାଳଗ୍ରାମକୁ ନେଇ ଆସିଲେ ଏବଂ ସେଇ ଶାଳଗ୍ରାମକୁ ସେବା କଲେ। ବାରଟି ଶାଳଗ୍ରାମ ସେତେବେଳେ ଗୋସ୍ୱାମୀମାନେ ସେମାନେ ଗୋଟିଏ ସ୍ଥାନରେ ରହୁନଥିଲେ, ଯେହେତୁ ସେମାନେ ଗୋସ୍ୱାମୀ, ସେମାନେ ବିଭିନ୍ନ ଜାଗାରେ ଗଛ ମୂଳରେ ଅତି ଦିନହୀନ ଭାବରେ ଦିନ ଅତିବାହିତ କରୁଥିଲେ। ଦେଖନ୍ତୁ, ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ଏମାନେ ହେଉଛନ୍ତି ସବୁଠାରୁ ବଡ଼ ବଡ଼ ଧନୀ ପରିବାରର ସନ୍ତାନ ଥିଲେ। ସେମାନେ ରାଜା ରାଜୁଡ଼ାର ସନ୍ତାନ ଥିଲେ, କିନ୍ତୁ ସେମାନେ ମଳବତ୍ ସବୁକିଛି ପରିତ୍ୟାଗ କରି ଦିନହୀନ ଭାବରେ ସେମାନେ ଦିନ ଯାପନ କରୁଥିଲେ। ତକ୍ତା ସଧର୍ମ ଚରଣ ତକ୍ତା ତୀର୍ଣ୍ଣ ମଶେଷ ମଣ୍ଡଳପତି ଶ୍ରେଣୀ ସଦା ତୁଚ୍ଛବ ଭିତ୍ତା ଦୀନ ଗଣେଶ କୌପିନ କନ୍ଥାସ୍ତ୍ରୀ। କୌପିନ
ଏବଂ ଖଣ୍ଡ ବସ୍ତ୍ର ପରିଧାନ କରି ଖୁଦ ଅଳ୍ପ ଆହାର କରି ସେମାନେ ସଦାସର୍ବଦା ସମସ୍ତ ଶାସ୍ତ୍ର ରଚନା କରୁଥିଲେ। ଆମ୍ଭମାନଙ୍କ ଭଳିଆ ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ ବୃନ୍ଦାବନରେ ସେମାନେ ଏହି ଶାସ୍ତ୍ର ସମସ୍ତ ରଚନା କରିଦେଇଯାଇଛନ୍ତି। ଗୀତା ଭାଗବତମ୍ ଏଇ ଚୈତନ୍ୟ ଚରିତାମିତ ଏଇ ଯେ ସମସ୍ତ ଶାସ୍ତ୍ର ରହିଛି ସେହି ସମସ୍ତ ଶାସ୍ତ୍ର ସେମାନେ ଲିପିବଦ୍ଧ କରିଯାଇଛନ୍ତି। ତ ଏଇ ଗୋପାଳ ଭଟ୍ଟ ଗୋସ୍ୱାମୀ ସେଇ ଶାଳଗ୍ରାମ ଯେତେବେଳେ ପାଇଲେ ସେ ଝୁଡ଼ିରେ ରଖିକି ଶାଳଗ୍ରାମଙ୍କୁ ପୂଜା କରୁଥିଲେ। ଥରେ ଜଣେ ସେଠଜୀ ଆସିଛନ୍ତି। ସେଠଜୀ ଆସି ସେ ବିଭିନ୍ନ ମଣିମାଣିକ୍ୟ ଦ୍ରବ୍ୟ ଅଳଙ୍କାର ଏବଂ ବହୁ ଅର୍ଥ ନେଇ ଆସିଛନ୍ତି ତାଙ୍କୁ ଦେବା ପାଇଁ। ସେ କହିଲେ ମୁଁ କ'ଣ କରିବି ଏସବୁ ନେଇକି, ମୋର ତ କୌଣସି ବିଗ୍ରହ ନାହିଁ, ଏ ଅଳଙ୍କାର ଆଣିଛନ୍ତି ବସ୍ତ୍ର ଆଣିଛନ୍ତି ମୁଁ କାହାକୁ ପରେଇବି। ତାପରେ ସେ ଜବରଦସ୍ତ କହିଲେ ନା ଆପଣ ରଖନ୍ତୁ, ଆପଣ ଏଇଟାକୁ ରଖନ୍ତୁ। ତାପରେ ଯେତେବେଳେ ଜୋର ଜବରଦସ୍ତ କରି ଦେଲେ ସେ ରଖିଲେ ରଖିଲେ ଯେ ଅନ୍ୟମାନଙ୍କୁ କାହାକୁ ଦେବେ, କିନ୍ତୁ ସେ ସନ୍ଧ୍ୟା ସମୟରେ ଭାବୁଥିଲେ ଯେ ମୁଁ ଏତେ ଅଳଙ୍କାର ରଖିଲି କିନ୍ତୁ ମୋର ଆଶା ଥିଲା ଯେ ଯଦି ମୋର କୌଣସି ବିଗ୍ରହ ଥାଆନ୍ତା, ଅନ୍ୟ ଗୋସ୍ୱାମୀମାନଙ୍କର ବିଗ୍ରହ ଅଛି, ମୋର ଯଦି କୌଣସି ବିଗ୍ରହ ଥାଆନ୍ତା ତାହେଲେ ମୁଁ ଏଇ ଅଳଙ୍କାର ସବୁ ଏବଂ ବସ୍ତ୍ର ଭଗବାନଙ୍କୁ ପରିଧାନ କରିପାରିଥାନ୍ତି, ଏଇ କଥା ଭାବୁଥିଲେ। ଭାବି ତାପରେ ଭୋରେ ସମୟ ସେ ଯମୁନାକୁ ସ୍ନାନ କରିବାକୁ ଯାଇଛନ୍ତି। ଯେତେବେଳେ ଯମୁନାରୁ ସ୍ନାନ କରି ଫେରିଲେ ଆସିକି ସମସ୍ତ ଅଙ୍ଗରେ ତିଲକ ଧାରଣ କରି ବସ୍ତ୍ର ପରିଧାନ କରି ଯେତେବେଳେ ଶାଳଗ୍ରାମଙ୍କର ଅର୍ଚ୍ଚନ କରିବେ ସେତେବେଳେ ଦେଖୁଛନ୍ତି ହଠାତ୍ ସେ ବାରଟି ଶାଳଗ୍ରାମରୁ ଗୋଟିଏ ଶାଳଗ୍ରାମ ସମ୍ପୂର୍ଣ୍ଣ ମୁରଲୀଧାରୀ ଅପୂର୍ବ ବିଗ୍ରହ ହୋଇଯାଇଛନ୍ତି। ତାର ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଆଶ୍ଚର୍ଯ୍ୟ ହୋଇଯିବା ପରେ ଭଗବାନଙ୍କ ପାଖରେ ଶତକୋଟି ପ୍ରଣାମ କରିଛନ୍ତି ଯେ ଭଗବାନ ମୋର ମନ ବାସନା ପୂର୍ଣ୍ଣ କରିଛନ୍ତି। ଏବଂ ସେ ସମସ୍ତ ଗୋସ୍ୱାମୀମାନଙ୍କୁ, ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ସବୁ ଗୋସ୍ୱାମୀମାନଙ୍କୁ ଡାକିଛନ୍ତି। ଡାକିକି ମହା ଆଡ଼ମ୍ବରେ ସମସ୍ତ ଉତ୍ସବ କରିଛନ୍ତି, ଭଗବାନଙ୍କୁ ଅଭିଷେକ କରିଛନ୍ତି। ତାପରେ ଗୋସ୍ୱାମୀମାନେ ସେଇ ବିଗ୍ରହ ନାମ ଦେଇଛନ୍ତି ରାଧାରମଣ। ତ ଏବେ ପର୍ଯ୍ୟନ୍ତ ସେଇ ବିଗ୍ରହ ବୃନ୍ଦାବନରେ ରହିଛନ୍ତି, ରାଧାରମଣ ମନ୍ଦିର। ଆପଣମାନେ ଯଦି ଯିବେ ଦର୍ଶନ କରିବେ, ଖୁବ୍ ଅପୂର୍ବ ବିଗ୍ରହ। ଯେତେବେଳେ ଔରଙ୍ଗଜେବ ଆକ୍ରମଣ କରିଥିଲେ, ସମସ୍ତ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଉଥିଲେ ଔରଙ୍ଗଜେବଙ୍କ ଶାସନ ସମୟରେ, ସେତେବେଳେ ବୃନ୍ଦାବନର ସମସ୍ତ ମନ୍ଦିର, ଯେତେ କୃଷ୍ଣ ମନ୍ଦିର ଥିଲା ସେସବୁ ଭାଙ୍ଗି ଦେଇଥିଲେ ଏବଂ ବିଗ୍ରହମାନଙ୍କୁ ସେ ଭାଙ୍ଗି ଦେଇ ଦେବା ପାଇଁ ଚେଷ୍ଟା କରିଥିଲେ। ତା ପୂର୍ବରୁ ଗୋସ୍ୱାମୀମାନେ ବିଗ୍ରହ ସବୁ, ଜୟପୁରର ରାଜା ମାନସିଂ ସେତେବେଳେ ସେଇ ବିଗ୍ରହ ସବୁ ନେଇଯାଇଥିଲେ ବୃନ୍ଦାବନରୁ, କିନ୍ତୁ କେତେ ଗୁଡ଼ିଆ ବିଗ୍ରହ ସେ ରହିଯାଇଥିଲେ, ସେ ଇଚ୍ଛା କରିକି ଯାଇନଥିଲେ। ତାର ମଧ୍ୟ ହେଉଛନ୍ତି ଏଇ ରାଧାରମଣ ବିଗ୍ରହ, ବୃନ୍ଦା ଦେବୀ। ଏଇ ରାଧାରମଣ ବିଗ୍ରହ ଏବେ ପର୍ଯ୍ୟନ୍ତ ସେଇ ବୃନ୍ଦାବନରେ ରହିଛନ୍ତି। ଯଦି ଆପଣମାନେ ଯାଆନ୍ତି ଦେଖିବେ ଏଇ ଅପୂର୍ବ ବିଗ୍ରହ କେତେ ସୁନ୍ଦର ଭକ୍ତମାନଙ୍କର ମନବାସନା ପୂର୍ଣ୍ଣ କରୁଛନ୍ତି। ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଆପଣମାନେ ଅବଶ୍ୟ ବୃନ୍ଦାବନ ଯାତ୍ରା, ଏବେ ମଧ୍ୟ ସେଇ ବୃନ୍ଦାବନ ଅଭିନ୍ନ ରହିଛି। ସେଇ ବୃନ୍ଦାବନରେ ଯେ ଅପ୍ରାକୃତ ଦୃଶ୍ୟ ଆପଣମାନେ ଦେଖିପାରିବେ ଏବଂ ଅପ୍ରାକୃତ ଆନନ୍ଦ ଲାଭ କରିପାରିବେ, ଏଇଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, ଆପଣମାନେ ଅବଶ୍ୟ ବୃନ୍ଦାବନ ଯାଆନ୍ତୁ, ଭଗବାନଙ୍କର ବିଶେଷ କୃପା ଲାଭ କରି ଜୀବନକୁ ସାର୍ଥକ କରନ୍ତୁ। ହରେ କୃଷ୍ଣ।